ନମସ୍କାର, ଆପଣମାନଙ୍କ ପାଇଁ ନେଇ ଆସିଛି ଶୁଭ ଖବର। ଆପଣମାନେ ମୂଷାଙ୍କ ଦାଉରୁ ନିଜ ଜିନିଷ ଯଥା ପ୍ୟାଣ୍ଟ ସାର୍ଟ, ଲୁଗାପଟା ଏବଂ ଖାଦ୍ୟ ପଦାର୍ଥକୁ ରକ୍ଷା କରିବାକୁ ଶତ ଚେଷ୍ଟା କରି ବିଫଳ ହେଉଛନ୍ତି। ତେବେ ଆଜି ହିଁ ତାର ନିରାକରଣ ପାଇଁ ଚେଷ୍ଟା କରି ସଫଳ ହେବେ। ଏଇଥିପାଇଁ ହାୟରେ କପାଳ ପରିବାର ତରଫରୁ ସମାଜ ପାଇଁ ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଥମ ପରିବାର ଉପଯୋଗୀ ବୈଦ୍ୟୁତିକ ମୂଷାମାନଙ୍କ ମୃତ୍ୟୁକୂପର ପରିକଳ୍ପନା ତଥା ଉଦ୍ଭାବନ। ଏହାର ଉଦ୍ଭାବକ ମୁଁ ସୁରଜ ବେହେରା। ଏଇଟା ହେଉଛି, ଆପଣମାନେ ଦେଖୁଥିବେ, ଏଇଟା ଦୁଇଟି ତାର ଜାଲି ଏବଂ ଏଇଠି ଜଏଣ୍ଟ ହେଇଛି ଗୋଟେ କୁପରି ଭାଇ ସୂତା ବା କୌଣସି ଜିନିଷରେ, ଏବଂ ଏଇଠି ଆପଣଙ୍କର ମୂଷାଙ୍କର ଖାଦ୍ୟ ପଦାର୍ଥ, ଆଳୁ ସିଝା, ଆଳୁ, ଶୁଖୁଆ କିମ୍ବା ବୁଟ ଏଇଠି ରଖିବେ। ତାପରେ ଏଇଠି ଦେଇଦେବେ। ଏଇଠି ଦେଇ ବନ୍ଦ କରିଦେଲେ ମୂଷା ଏଇ ଭିତର ଦେଇକରି ଆସିବ ତାର ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଏବଂ ସେ କରେଣ୍ଟ ଦ୍ୱାରା ସେ ଚାର୍ଜ ହେଇଯିବ ଏବଂ ତାର ଜୀବନଟି ଚାଲିଯିବ। ତେବେ ଆସନ୍ତୁ ତାର ପରୀକ୍ଷା କରିବା। କରେଣ୍ଟ ଦିଆଗଲା। ଏବେ ମୂଷା ଗଲେ ମୂଷା କେମିତି ମରିବ ସେଇଟା ଜାଣିପାରିବେ। ଦେଖନ୍ତୁ, ମୂଷା ଯେତେବେଳେ ଏଇ ଭିତରେ ଯିବ ଏବଂ ପଶିବ, ଆଉ ତାର ତା ଶରୀରରେ ଯେଉଁ ଜଳୀୟ ଅଂଶ ରହିଥିବ, ସେ ଜଳୀୟ ଅଂଶ ମାଧ୍ୟମରେ ସେଇଟା ଦୁଇଟି କରେଣ୍ଟର ସଂଯୋଗ ଘଟିବ ଏବଂ ବଲ୍ଟି ଜଳିବ। ତାହେଲେ ଦେଖନ୍ତୁ, କରେଣ୍ଟ ଜଳିଲା। ଏଇଟା ହେଉଛି ଆପଣଙ୍କର ଯେଉଁ ମୂଷା ମରିବାର ସଂକେତଟା, ଲାଇଟ୍ ଜଳିବ। ଆଉ ଏଇଟା ହେଉଛି ପ୍ରଥମ କଥା। ଆଉ ଏହାକୁ ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଏଇଟା ଦେଖନ୍ତୁ, ଆଉ ଗୋଟେ ମୃତ୍ୟୁକୂପ, ମୂଷାଙ୍କ ମୃତ୍ୟୁକୂପ। ଏଇଟା ଗୋଟେ ତାର ଜାଲି, ଏଇଟା ଗୋଟେ ତାର ଜାଲି, ଏହା ଦୁଇଟି ତାର ଜାଲି ଅଛି। ଏଇଠି ପଜିଟିଭ ଏବଂ ଏଇଠି ନେଗେଟିଭ ତାର ସଂଯୋଗ କଲେ ଆଉ ଏଇଠି ମୂଷା ପଶିବ ଏବଂ ମୂଷାର ମୃତ୍ୟୁ ହେବ। ଏଇଟା ଦୁଇଟା। ଏଇଟା ହେଉଛି କରେଣ୍ଟ ଆପଣଙ୍କ ସଂକେତ ଦେବ, ମୂଷା ମରି ମୂଷା ଭିତରକୁ ଯାଇଛି ଏବଂ ମୃତ୍ୟୁ ହେଇଯିବାର ସଂକେତଟା ଆମ ଲାଇଟ୍ ମାଧ୍ୟମରେ ମିଳିବ। ଏଇଠି ଲାଇଟ୍ ମିଳିବ ନାହିଁ। ଆଉ ତୃତୀୟ ଜିନିଷଟି ହେଉଛି, ଏଇଟା ହେଉଛି ଦୁଇଟି ଲେୟାର କାମ, ଏଇଠି ହେଉଛି ତୃତୀୟ ତିନୋଟି ଲେୟାର କାମ। ଏଇଟା ହେଉଛି ପ୍ରଥମ ଲେୟାର, ଦ୍ୱିତୀୟ ଲେୟାର ହେଉଛି ଏଇଟା, ଆଉ ତୃତୀୟ ଲେୟାର ହେଉଛି ଏଇଟା। ଯେତେ ଓସାର ହେଇଥିବ ସେଇ ପରିମାଣରେ ଲେୟାର ଗୁଡ଼ିକର ସଂଖ୍ୟା ବଢ଼େଇବାକୁ ଚେଷ୍ଟା କରିବେ। ଆଉ ତାପରେ ଯେଉଁ ପ୍ରୋସେସରେ କନେକ୍ସନ୍ ହେଇଛି ସେଇ ପ୍ରୋସେସରେ ହିଁ କନେକ୍ସନ୍ ହେବ। ଏହା ହେଉଛି ଆମର ରେଡ୍ ଡେଡ୍ ୱେଲ୍ର ପ୍ରସ୍ତୁତି ହେଲା। ଆଉ ଆପଣଙ୍କର କିପରି ନିଜକୁ ସୁରକ୍ଷିତ ରଖିବେ? ଯେହେତୁ କରେଣ୍ଟ କାହାର ଭାଇ ବନ୍ଧୁ କୁଟୁମ୍ବ ନୁହେଁ, ସେ କାହାରିକୁ ଚିହ୍ନେ ନାହିଁ, ତେଣୁ ତାହା ପ୍ରତି ସତର୍କ ରହିବେ, ସଚେତନ ରହିବେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ। ଆଉ ମୂଷାଙ୍କ ଜାଗା ହେଉଛି ଅନ୍ଧାରୁଆ ସ୍ଥାନମାନଙ୍କରେ ଏହାକୁ ରଖିବେ। ଆଉ କେହି ଯେପରି ଛୋଟ ପିଲା କିମ୍ବା କେହି ଆପଣଙ୍କର ଜିନିଷକୁ ଧରିବେ ନାହିଁ। ଯେତେବେଳେ ମୂଷା ମରିଯାଇଥିବ, ଧାଇଁ ଯାଇକରି ମୂଷାକୁ ଫୋପାଡ଼ିବା ପାଇଁ ଚେଷ୍ଟା କରିବେ ନାହିଁ। କରେଣ୍ଟ କାଟିବେ, ତାପରେ ଆପଣ ମୂଷାକୁ ବାହାର କରି ଫୋପାଡ଼ିବାକୁ ଫୋପାଡ଼ି ଦେବେ। ତେଣୁ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜେ ଭଲରେ ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।